ପିଲାଦିନ ଭଦ୍ରକ ଚାନ୍ଦବାଲିରୁ ଆପଣ ବିଲଙ୍ଗ କରନ୍ତି, କେମିତି ଥିଲା? ପିଲାଦିନ ବହୁତ ବଢ଼ିଆ ଥିଲା, ମାନେ ଯେମିତି ପିଲାମାନଙ୍କର ହୁଏ ସବୁ, ମାନେ ଖୁବ୍ ଖେଳିବା, ବୁଲିବା, ଘରୁ ଲୁଚିକି ଫିଲ୍ମ ଦେଖିବାକୁ ଯିବା, ଧରା ପଡ଼ିକି ମାଡ଼ ଖାଇବା, ଇତ୍ୟାଦି ଇତ୍ୟାଦି। ଆଉ ସ୍କୁଲରେ ବିଭିନ୍ନ ପ୍ରକାରର ସବୁ ଜିନିଷରେ, ଆୟୋଜନରେ ପାର୍ଟିସିପେଟ୍ କରିବା, ଗୀତନାଟ୍ୟ ଶୁଣିକି ମୁଁ ଗୀତ ଗାଇପାରୁଥିଲି, ତେଣୁ ବାପା ମୋତେ ଦେଖିକି ସେଇଟା, ବାପା ଆମର ପାଲା ବି ଗାଉଥିଲେ, ତେଣୁ ବାପା ସେଇଟା ଦେଖିକରି ଭାବିଲେ ଯେ ମୁଁ ଗାଇପାରିବି, ତେଣୁ ବାପା ପ୍ରଥମେ ମୋତେ ଗୀତ ଶିଖାଇବା ବି ଆରମ୍ଭ କରିଥିଲେ। କିନ୍ତୁ ମନରେ କେଉଁଠି ଗୋଟେ ଥିଲା ଯେ ମୁଁ ଅଭିନେତା ହେବାକୁ ଚାହୁଁଛି, କିନ୍ତୁ ସେତେ ସ୍କୋପ୍ ନଥିଲା ଚାନ୍ଦବାଲିରେ, ଆଉ ସାହସ ବି ନଥିଲା କହିବା ପାଇଁ। ଚାନ୍ଦବାଲିରେ ନାଟକ ହେଉଥିଲା, ବଡ଼ ବଡ଼ ବୟସରେ ଯେଉଁମାନେ ସବୁ ଆମଠୁ ବଡ଼ ଥିଲେ ସେମାନେ କରୁଥିଲେ, କିନ୍ତୁ ସେଠି ଆମକୁ ଛୋଟ ପିଲାଙ୍କୁ କିଏ କାମ ଦେବ, ଏଇ ଟାଇପ୍ର ଥିଲା। ତା'ପରେ ମୁଁ ମୋତେ ବାପା ଶିଖାଇଲେ କିଛି ଦିନ ଗୀତ, ତା'ପରେ ମୁଁ ମୋତେ କହିଲେ ଯେ ତୁ ବିଧିବଦ୍ଧ ଭାବରେ ଗୁରୁ ଧରିକି ଶିଖ। ମୋର ଯେଉଁ ସଙ୍ଗୀତ ଗୁରୁ ଭାସ୍କର ଚନ୍ଦ୍ର ଦାସଙ୍କ ପାଖକୁ ମୁଁ ଗଲି କଟକରେ, ତାଙ୍କ ଘରେ ରହିକରି ମୁଁ 5 ବର୍ଷ ପାଠ ପଢ଼ିଲି, BA ପର୍ଯ୍ୟନ୍ତ ସେଇଠି ଥିଲି ବଙ୍ଗାଳୀ ସାହିରେ। ତାଙ୍କର ବହୁତ ଅବଦାନ ଅଛି, ଗୋଟେ ବି ସେ ମୋଠୁ ପଇସା ନେଇନାହାନ୍ତି ଗୀତ ଶିଖାଇବା ପାଇଁ, ବହୁତ ବଡ଼ କଥା। ତା'ପରେ ରେଭେନ୍ସା କଲେଜରେ ମୁଁ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଇକି ବହୁତ ପପୁଲାର ହେଲି, ଆଉ ଡ୍ରାମାଟିକ୍ ସେକ୍ରେଟେରୀ ହେଲି। ତା'ପରେ ସେଇଠି ନାଟକ କରି ଆରମ୍ଭ କଲି, ସେଇଠି ବେଷ୍ଟ ଆକ୍ଟର ବି ହେଲି। ତ ରେଭେନ୍ସାରେ ମୋର ସେ ନିଶାଟା ଆହୁରି ବଢ଼ିଗଲା। ତା'ପରେ ମୁଁ ହାଇଦ୍ରାବାଦ ଗଲି, ହାଇଦ୍ରାବାଦରେ MA କଲାବେଳେ ବି ସେଣ୍ଟ୍ରାଲ ୟୁନିଭର୍ସିଟିରେ ପଢ଼ୁଥିଲି, ସେଠି ବି MA କଲାବେଳେ ସବୁ ନୂଆ ନୂଆ ନାଟକ ଲେଖିବା ଆରମ୍ଭ କଲି, ଓଡ଼ିଆରେ ପିଲାଙ୍କୁ ଧରିକି ନାଟକ କରେ। ତ ସେଠି ନିଶାଟା ଆହୁରି ବଢ଼ିଗଲା। ଏମିତି ହଁ ହଁ ସେଠି ଜଣେ ସୌହୃଦୟ ବ୍ୟକ୍ତି ଭାସ୍କର ଶିୱାଲକର ସେଠିକା ଥିଏଟର ଡିପାର୍ଟମେଣ୍ଟରେ ଥିଲେ, ମୁଁ ତାଙ୍କୁ କହିଲି ସାର୍ ମୋତେ ଆପଣଙ୍କ ଡିପାର୍ଟମେଣ୍ଟରେ ଜଏନ୍ କରିବାର ଅଛି। ସେ କହିଲେ ନାଇଁ ଏଠିକି ଆସନି, ୟୁ ଆପ୍ଲାଏ ଫର NSD ଆଣ୍ଡ ଗୋ ଟୁ NSD। ମୁଁ କହିଲି ସାର୍ NSD ମେରା କେସେ ହୋଗା, ଇଜ୍ ଏ ବିଗ୍ ଇନଷ୍ଟିଚ୍ୟୁଟ୍। କହିଲେ ଆରେ ହୋଗା ତୁମ ତ ବୋଧେ ଭାଗ୍ୟରେ ଥିଲା, ମୁଁ ସେଠୁ ଆପ୍ଲାଏ କଲି NSD, NSD ହେଇଗଲା। ଏମିତି ହେଇକରି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।